ଏଥିରେ କିଛି ସନ୍ଦେହ ନାହିଁ ହେଲା କି ଏଥିରେ କିଛି ପାଠ କଷ୍ଟ ନାହିଁ କେବଳ ଆମର ସଂଯୁକ୍ତାକ୍ଷର ଟା କେମିତି ଲେଖା ହୁଏ ସଂସ୍କୃତରେ ଓଡିଆରେ ତ ଆମେ ଜାଣିଛେ ସଂସ୍କୃତରେ କେମିତି ଲେଖା ହୁଏ ଏଟା କିଛି କଷ୍ଟ ବି ନୁହେଁ। ଦେଖ ପ୍ରଥମେ ଆମେ କ ରୁ ଆରମ୍ଭ କରିବା। ତମେ ଜାଣିଛ ସଂଯୁକ୍ତ ଅକ୍ଷର ସବୁବେଳେ ବ୍ୟଞ୍ଜନ ବର୍ଣ୍ଣରେ ହୁଏ। ସ୍ୱର ବର୍ଣ୍ଣ ଯେତିକି ଅ ଆ ଇ ଇ ଉ ଉ ହେଲା ତାପରେ ଏ ऐ ଋ ତାପରେ ଋ ହେଲା ଏଥିରେ ସଂଯୁକ୍ତାକ୍ଷର ହୁଏ ନାହିଁ। ସ୍ୱର ବର୍ଣ୍ଣରେ ସଂଯୁକ୍ତାକ୍ଷର ହୁଏ ନାହିଁ। କୋଉଥିରେ ହୁଏ ନା ବ୍ୟଞ୍ଜନ ବର୍ଣ୍ଣରେ ହୁଏ। ବ୍ୟଞ୍ଜନ ବର୍ଣ୍ଣରେ ସଂଯୁକ୍ତାକ୍ଷର ହୁଏ। ବ୍ୟଞ୍ଜନ ବର୍ଣ୍ଣ କଣ ନା କ ଠୁ ନେଇକି ହ କ୍ଷ ଲ ପର୍ଯ୍ୟନ୍ତ ହେଲା ଏଇଥିରେ ସବୁ ବ୍ୟଞ୍ଜନ ବର୍ଣ୍ଣରେ ସଂଯୁକ୍ତାକ୍ଷର ହୁଏ। ଆଚ୍ଛା ଆମେ ତ ଜାଣିଛେ ସଂଯୁକ୍ତ ଅକ୍ଷର କଣ ନା ଗୋଟେ ଅକ୍ଷର ସାଙ୍ଗରେ ଆଉ ଗୋଟେ ଅକ୍ଷର ମିଶିଲେ ସଂଯୁକ୍ତ ଅକ୍ଷର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ସଂଯୁକ୍ତାକ୍ଷର ହୁଏ। ଗୋଟେ କ ସାଙ୍ଗରେ ଆଉ ଗୋଟେ କ ଗୋଟେ କ ସାଙ୍ଗରେ ଗୋଟେ ଖ ଗୋଟେ ଖ ସାଙ୍ଗରେ ଗୋଟେ ଖ ଗୋଟେ ଖ ସାଙ୍ଗରେ ଗ ଏମିତି ହେଇକି ସଂଯୁକ୍ତାକ୍ଷର ହୁଏ। କୋଉ ବି ବ୍ୟଞ୍ଜନ ବର୍ଣ୍ଣ ସାଙ୍ଗରେ ଯଦି ସ୍ୱର ବର୍ଣ୍ଣ ମିଶିଲା ଅ ଠୁ ଋ ଭିତରେ କୌଣସି ସେଇଟା ସଂଯୁକ୍ତାକ୍ଷର ହବ ନାହିଁ ହେଲା। କେବଳ ବ୍ୟଞ୍ଜନ ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଭିତରେ ହିଁ ସଂଯୁକ୍ତାକ୍ଷର ହୁଏ ହେଲା। ତେଣୁ ଏଇଟା ଆଗ ତମେ ଲେଖ
ସଂଯୁକ୍ତାକ୍ଷର ମାତ୍ରା ହେଡିଂ ଦିଅ। ସଂଯୁକ୍ତାକ୍ଷର ମାତ୍ରା ହେଡିଂ ଦେବ। ଆଜିର ତାରିଖ ପକେଇବ। ସଂଯୁକ୍ତାକ୍ଷର ମାତ୍ରା ଲେଖ। ସଂଯୁକ୍ତାକ୍ଷର ହେଲା ସଂଯୁକ୍ତାକ୍ଷର 1 ନମ୍ବରରେ ଲେଖ। ଏକ ନମ୍ବରରେ ଲେଖିବ ଦୁଇଟି ବର୍ଣ୍ଣର ସଂଯୋଗକୁ ସଂଯୁକ୍ତାକ୍ଷର କୁହାଯାଏ। ହେଲା ଦୁଇଟି ବର୍ଣ୍ଣର ସଂଯୋଗକୁ ସଂଯୁକ୍ତାକ୍ଷର କୁହାଯାଏ। ହେଲା ଲେଖିଲ। ତାପରେ ତାର ସଂସ୍କୃତଟା ଏତିକି ଜାଣିଥାଅ। ସଂସ୍କୃତରେ ପଛରେ କହିବ। ଦୁଇଟି ବର୍ଣ୍ଣର ସଂଯୋଗକୁ ସଂଯୁକ୍ତାକ୍ଷର କୁହାଯାଏ। ହେଲା ତାପରେ 2 ନମ୍ବର ପଏଣ୍ଟ। ତାପରେ 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ ଲେଖ ସଂଯୁକ୍ତାକ୍ଷର କେବଳ ବ୍ୟଞ୍ଜନ ବର୍ଣ୍ଣରେ ହୁଏ। ବ୍ୟଞ୍ଜନ ବର୍ଣ୍ଣରେ ହୁଏ। ତାପରେ 3 ନମ୍ବରରେ ଲେଖିବ ଦୁଇଟି ବ୍ୟଞ୍ଜନରେ ବା ବ୍ୟଞ୍ଜନ ବର୍ଣ୍ଣରେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣରେ ସଂଯୁକ୍ତ ଅକ୍ଷର ହୁଏ। ସଂଯୁକ୍ତାକ୍ଷର ହୁଏ। ତାପରେ 4 ନମ୍ବରରେ ଲେଖିଆ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମିଶିଲେ ତାହା ସଂଯୁକ୍ତାକ୍ଷର ହୁଏ ନାହିଁ। ଏତକ ହେଲା ନିୟମ। ହେଲା ଏଇତକ ହେଲା ନିୟମ। ଏଇତକ ମନେ ରଖିବ। ତାପରେ ଦେଖିବା କେମିତି ହଉଛି ଆମର ସଂଯୁକ୍ତାକ୍ଷର ସବୁ କେମିତି ହଉଛି। ଆଗ ଗୋଟେ ଦେଖିବା କ କୁ ନେଇକି ଦେଖିବା। ହେଲା ଆଗ ହେଲା କ। କ ରେ କ ମିଶିଲେ ଗୋଟେ ସଂଯୁକ୍ତାକ୍ଷର ହୁଏ। କେମିତି ଲେଖା ହବ ଆମର ସଂସ୍କୃତରେ? ଏଇଟା ମୁଁ ସଂସ୍କୃତରେ ଲେଖି ଦଉଛି। ଏମିତି କ ଏଇଟା ଆମେ ପୁରା ଲେଖିଲେ କ। ଏଇଟା ହେଲା ସମ୍ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ସଂଯୁକ୍ତ ଅକ୍ଷରରେ କ ମିଶିବ ସେତେବେଳେ କ ଟା ଏତିକି ରହିବ ଅଧା। ହେଲା ଏହାର ଗୋଟେ ଉଦାହରଣ ଦେଖ ବହିରେ ଯାହା ଦେଇଛି। କୁକୁଟ ମାନେ କୁକୁଡ଼ା ଜାଣିଛ କୁ ଆଉ ଗୋଟେ ଦ୍ୱିତୀୟ କୁ ଲାଗିବ। ଦିଟା କ ଲାଗିବ କେମିତି ନା ଗୋଟେ କ ପୁରା ଆଉ ଗୋଟେ କ ଅଧା। ହେଲା କିନ୍ତୁ ଏଇଠି ଗୋଟେ କଣ ହେଲା ନା ଦେଖ ତଳକୁ ତଳ ନ ରହିକି ଏମିତି ରହିବ। ଗୋଟେ ଅଧା ରହିବ ଆଉ ଗୋଟେ ଏମିତି ପୁରା ରହିବ କୁକୁଟ। ଏଇଟା ହେଲା ଠିକ। ହେଲା ଆମେ ଓଡିଆରେ ଯେମିତି ଲେଖୁଛେ ଏମିତି ଲେଖୁଛେ କ ତଳେ ଆଉ ଗୋଟେ କ ଦଉଛେ
एमती लिखुचे तल को तल एटा किंतु ओडिया रे एटा संस्कृत रे हला एटा संस्कृत रे क आउ गोटे क रो अधा आउ गोटे क आउ ट हला कुकुट कुकुर भी गोटे शब्द अछि संस्कृत रे कुकुर सेटा भी सेम लिखा हबो कु र हला गोटे क अधा आउ सेकेंड कटा पूरा हला कुकुर हला तापरे ख सेमती लिखिबा ख तमरो बही रे सब देइची ताकू देखिकी तो सब अभ्यास जेमते हेले करिवो क गला तापरे ख देखियो ख खटा जहा संगे संयुक्त होइथिबो सेटा सेमती एमती एमती अधा हेकी रहइबो ए बाड़ीटा रहिबोनी एत्तिकी रहइबो हला एत्तिकी रहइबो तापरे ग सेमती ग ग गटा एमती रहउची हला मु जेमती लिखुची तमे सेई अनुसार गार देखि लिखो ग रे केवल एई गोटाक रहइबो आउ ए गारटा दिया जीवनी संयुक्त वर्ण मात्रा रे तापरे असला घ एटा हला पूरा घरे एटा सेमती अधा रहिबो ए बाड़ीटा दिया जीवनी जो शब्द थिबो ता संगरे एटा रहिबो आउ गोटे नियम देखो केमिति ना संयुक्त अक्षर रो जो शब्द आसीबो माने कर आसिला उपाध्याय हैला दउजे गोटे उदाहरण देखो हमें ओडिया रे मागो देखि लिखौछ उपाध्याय उपाध्याय आसिला उपाध्याय रे संयुक्त अक्षर कोटा ध्य ध्य रे धरे ज्य फला य मिसची ध्य मि हेची तापरे आकार मिसची ध्या हेची हला एटा संस्कृत रे केन लिखिबा उ तापरे परे आकार उपा ध्याय केमिति जो वर्ण परे जोटा आसीथिबो सेटा रहिबो ता माने ध अधा रहिबो यटा पूरा रहिबो कारण ध्य आमे जेते उच्चारण करते ध्य लास्ट को य आसुची रे शेषरे तो आ आसुची उपाध्याय ध्यारु आ काटा मनकर काट देबो ध्यटा हमर लिखिबा आगो ध्य रे पछुक आसुची यटा आसुची तेनु प्रथमे आगो ध रहिबो तापरे य रहिबो ताले संयुक्त वर्णर मात्रा बा संयुक्त वर्ण कोटा हबो धटा हबो जोटा आगो उच्चारण आगो कान को सुइबो तेनुटी धटा अधा करी लेखा हबो एमति ध लेखा हबो ता संगरे य मिसिबो हैला एमिति तारे यार आकार दिया हैला तापरे ध्याय उपाध्याय हैला आ गोटे देखिबा स्थित्वा बा स्थान हैला स्थानम बोले गोटे अछि ओडिया रे लिखिया हैला स्थानम हैला को संस्कृत रे लिखिबा स्था रे आगो स आसुची एंड आसुची स दंत्य स तापरे थ आसुची थ तापरे आकार स्था हैला तेणु आगो स आसुची दंत्य स तापरे थ तेणु थटा जेहेतु बेसी उच्चारण होउची तेणु दंत्य सटा आगो आसीबा अधा करी रहिबो हैला अधा करी रहिबो माने एत्तिकी 11 आ पूरा 11टा दिया हबनी तापरे स्थ हैला तापरे स्थ रहिबो स्था नम हैला जानि पाइलो केमती हुए तापरे आउ गोटे उदाहरण देखो ताहले कोन जानिबो ना जो वर्णटा आगो उच्चारण होउतबो सेई वर्णटा आगो लिखाबो सेटा एते उद्धे करी रहिबो जेति तमे प्रश्न रे जो पड़े निम्नलिखित प्रश्न गुड़िकर उत्तर दियो हैला निम्नलिखित निम्न आगो म आसिला तापरे न आसिला एरा ओडिया लिख देला न तळे न एटा रे जानिची संस्कृत रे के लिखिबा ना हर्षई देखि न लिखिबा एटा साधारण वर्ण सरला निम्न ए छोटे छोटे अक्षर आसिला आगो म आसिला तेनु मोटा अधा रहिबो निम न नटा लास्ट को पूरा आछि तेनु नटा पूरा लेखा हबो निम्न हैला एमति आसीबो अच्छा तापर आउ गोटे उदाहरण देखिया आउ गोटे कोन दबा आउ गोटे अछि प्रश्न
ଆଉ ଗୋଟେ ଆସିଲା ପ୍ରଶ୍ନ। ତମେ ଆଗ ଏମିତି ଉଦାହରଣ ଦେଖିଦିଅ କେମିତି ଲେଖାଯାଏ, ତାପରେ ବହିରୁ ଦେଖିକି ଅଭ୍ୟାସ କର। ପ୍ରଶ୍ନ। ଆଚ୍ଛା, ପ୍ର ବି ଗୋଟେ ପ୍ରକାର ଏଥିରେ ମାତ୍ରା ଅଛି, ପରେ ର ଫଳ ଦିଆହଉଛି। କେମିତି ଦିଆହଉଛି? ଆଗ ପ ଲେଖା ହଉଛି, ତାପରେ ର ଫଳ ଦିଆହଉଛି। ସେମିତି ଆଗ ପ ଲେଖା ହେଲା, ତା ଦେହରେ ର ଫଳ ଦିଆହେଲା। ଯେମିତି ସେମିତି ସ୍ନ ହେଲା, ଏଇ ସ୍ନଟା ଅଧା ରହିବ। କୋଉଟା? ତାଲବ୍ୟ ଟା ଅଧା ରହିବ, ଏତିକି, ଆଉ ଗାର ଦିଆଯିବନି। ତାପରେ ଏମିତି ନଅଟା ପୁରା ରହିବ। ପ୍ରଶ୍ନ ଯୋଉଟା ଶେଷରେ ଉଚ୍ଚାରଣ ହବ ସେଟା ପୁରା ରହିବ ହେଲା। ତାପରେ ଏମିତି ଆଉ ଗୋଟେ ଉଦାହରଣ ଦେଖିବା, ଉତ୍ତର। ଉତ୍ତର ହେଲା, ଉତ୍ତର ଯେମିତି ଆସିଲା, ଉ ଲେଖା ହେଲା, ଉତ୍ତର ଦିଟା ତ ମିଶିଛି ଏଠି, ଏଇଟା ଗୋଟେ ସଂଯୁକ୍ତ ବର୍ଣ୍ଣ। ତାହେଲେ ଗୋଟେ ତ ଅଧା ରହିବ, ଆଉ ଗୋଟେ ତ ପୁରା ରହିବ। ଏଟା ଉତ୍ତର ହେଲା, ଉତ୍ତର ହେଲା। ତାପରେ ଆଉ ଗୋଟେ ଦେଖିବା, ପାର୍ଶ୍ୱ। ପାର୍ଶ୍ୱ ମାନେ ପାର୍ଶ୍ୱ ମାନେ ଜାଣିଛ ପାଖ ହେଲା, ପାର୍ଶ୍ୱ। ଆଚ୍ଛା, ପ ପ ଲେଖା ହେଲା ପା, ସ୍ୱ କେମିତି ଲେଖା ହବ ନା, ସ ରେ ବ ଫଳା ଅଛି, ତାପରେ ରେଫ ଅଛି। ଆଗ ତାହେଲେ ତାଲବ୍ୟ ଟା ଅଧା ରହିବ, ପୁରା କୋଟା ଅଛି ସ୍ୱ, ପାର୍ଶ୍ୱ। ତେଣୁ ବ ଟା ଆଗ ତାପରେ ରହିଲା ସ୍ୱ, ତାପରେ ଗୋଟେ ରେଫ, ପାର୍ଶ୍ୱ ହେଲା। ଏତିକି ଉଦାହରଣ ଦେଲି। ଆଉ କଣ ଉଦାହରଣ ଦେବି? ଆଉ ଆଉ ଦେବା ନମସ୍କାର। ଆଉ ଗୋଟେ ଦବା ନମସ୍କାର। ନମସ୍କାର ହେଲା, ନମସ୍କାର। ଏଠି ହସ୍ପିଟାଲ କେମିତି ଲେଖିବା? ନ ଆସିଗଲା, ତାପରେ ମ ଆସିଗଲା, ତାପରେ ସ୍କ। ସ୍କ ହେଲେ ଶେଷ କଣ ଶୁଭୁଛି? ଆଗ ଦାନ୍ତୀୟ ସ ଶୁଭୁଛି, ତାପରେ କ ଶୁଭୁଛି। ତେଣୁ ଆଗ ଦାନ୍ତୀୟ ସ ର ଅଧା ରହିବ, ଏତିକି, ଗାର ଦିଆଯିବନି। ତାପରେ କ ଟା ପୁରା ରହିବ, ନମସ୍କାର। ନମସ୍କାର ହେଲା। ଏମିତି ସବୁ ତମର ସଂଯୁକ୍ତାକ୍ଷର ମାତ୍ରା ଏମିତି ଲେଖା ହବ। ଯେତିକି ଉଦାହରଣ ମୁଁ ଦେଲି ତାକୁ ଲେଖିକି ଅଭ୍ୟାସ କରିବ। ବାକି ରହିଲା ତମର ବହିରେ ଯେମିତି ଦେଇଛି, କ ଆଉ ୟ ମିଶିକି କ୍ଷ ହଉଛି, ଚାଣକ୍ୟ। ଆଉ ଗୋଟେ ଭକ୍ତ। ଭକ୍ତ ଦେଖିବା ଓଡିଆରେ ଏମିତି ଲେଖା ହଉଛି, ଭକ୍ତ ହେଲା, ଭକ୍ତ। ତେଣୁ ଭ ରହିଲା, ତାପରେ କ ଅଧା ରହିବ, ତାପରେ ତ ରହିବ। ଏରାକ ତମେ ତ ପଢି ଜାଣିଛ ସମସ୍ତେ, କେବଳ ଲେଖା ଅଭ୍ୟାସ କରିବ ଦେଖିକି କେମିତି ଲେଖା ହଉଛି ସଂଯୁକ୍ତାକ୍ଷର, ହେଲେ ତମର ଠିକ ହେଇଯିବ। ଆଉ ଗୋଟେ ଦେଲା ଅଙ୍କୁର। ଅଙ୍କୁର ମୁହଁରେ କ ମିଶିକି ଅଙ୍କୁର ହଉଛି, ଅଙ୍କୁର ମୁହଁରେ କ ମିଶିଛି ଏଇଟା। ତାହେଲେ କେମିତି ଲେଖିବ? ମ ଟା ଏମିତି ହିନ୍ଦୀରେ ଆମର ସଂସ୍କୃତରେ ମ ହେଲା, ଏମିତି ମ ଲେଖିକି ତା ତଳେ କ ଟା ରହିବ ହେଲା। ତାପରେ ହର୍ଷଉ ଅଙ୍କୁର, ଏଠି ଅ ରହିବ ହେଲା। ଏମିତି ଲେଖାଯାଏ। ତମେ ତେଣୁ ଏଇ ଲେଖା ଗୁଡାକ ଖାଲି ଅଭ୍ୟାସ କରିବ। ବହିରେ ଯେତିକି ଦେଇଛି ତମର ଉଦାହରଣ ସବୁ 5-5 ଥର ଲେଖା ଅଭ୍ୟାସ କରିବ। ଲେଖା ଅଭ୍ୟାସ କରି ସାରିକି ତାପରେ କୋଉଟା ତମେ ଲେଖି ପାରୁନ କି କୋଉଟା ବୁଝି ପାରୁନ ମତେ କହିଲେ ମୁଁ ଆଉ ଥରେ ଦେଖେଇଦେବି। ତାପରେ ଆମେ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ପ୍ରଶ୍ନ ଉତ୍ତର ଅଭ୍ୟାସ କରି ସାରିକି ତାପରେ ଯେତେବେଳେ ସ୍କୁଲ ଖୋଲିବ ଗଲେ ତମର ଏଇ ସଂଯୁକ୍ତାକ୍ଷର ବର୍ଣ୍ଣ ମୁଁ ଜଣ ଜଣକୁ ବ୍ଲାକ ବୋର୍ଡରେ ଡାକିକି ପ୍ରାକ୍ଟିସ କରେଇଦେବି ହେଲା, କେମିତି ଲେଖାଯାଏ। ତାପରେ ଏଇତକ କେବଳ ଲେଖା ଅଭ୍ୟାସ କର। ବହିରେ ଯୋଉ ଯୋଉ ଉଦାହରଣ ଦେଇଛି ସେଇ ଉଦାହରଣକୁ ନେଇକି ଅଭ୍ୟାସ କର। ଓଡିଆ ବହିରେ ତମର ଯେତିକି ଦେଇଥିବ ସଂଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ତାକୁ ନେଇକି ଲେଖା ଅଭ୍ୟାସ କଲେ ତମର ଇଏ ହେଇଯିବ, ଠିକ ହେଇଯିବ ହେଲା। ଖାଲି ଅଭ୍ୟାସ ଦରକାର, ଆଉ କିଛି ଦରକାର ନାହିଁ। ଆଚ୍ଛା, ଠିକ ଅଛି। ଏତିକି ଲେଖ, ଯାହା ହୋମୱାର୍କ ଦିଆହେଲା ସେତିକି କର।